हाय फ्रेंड्स ମୁଁ utkalini ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ 2-3 ଦିନ ହେବ ଦେହ ଭଲ ନଥିଲା ତ ଭିଡ଼ିଓ କିଛି ଆସିନଥିଲା ତ ଆଜି ଆରମ୍ଭ କରିଛି। ଦେଖନ୍ତୁ କ'ଣ କେମିତି ହେଉଛି। କ୍ଷୀର ଆଣିବାକୁ ଯାଇଥିଲି ତ କ୍ଷୀର ଧରିକି ଆସିକି ତାପରେ ଝୁଡ଼ଙ୍ଗ ଆଳୁ ଟିକେ ଭାଜିଲି। ଗୁଡଲୁ ଖାଇକି ସ୍କୁଲ ଯିବ ତ ତାକୁ ଖାଇବାକୁ ଦେଇଦେଇକି ମୁଁ ଚାଲି ତା ଟିଫିନ୍ ସବୁ ରେଡ଼ି କରିବାକୁ ଟିଫିନ୍ ପ୍ୟାକିଂ କଲି। ଦେଖନ୍ତୁ ସେ ତ ଖାଇବାର ବହୁତ ନଖରା କରେ ତ ଗୋଟେ ଘଣ୍ଟା ହିଁ ବସିକି ସେ ଖାଇବ ତ ତାକୁ ଖାଇବାକୁ ଦେଇକି ତାକୁ ବି ସ୍କୁଲ ବିଦା କରିଦେଲି। ତା ସାଙ୍ଗ ଆସିଲା ତ ସାଙ୍ଗ ବି ସେମାନେ ପଳେଇଲେ। ତାପରେ ମୁଁ ଲଞ୍ଚ ପାଇଁ ପ୍ରିପେୟାର କରିବାକୁ ଚାଲିଲି। ଲଞ୍ଚରେ ପୋଟଳ ଆଳୁ ତରକାରୀ କରିବି ବୋଲି ପୋଟଳ ଆଳୁ ଭାଜିଲି ତାପରେ ସୋୟାବିନ୍ ଭାଜିଲି। ତ ମୁଁ ଆଜି କିଛି ଗୋଟେ ରେସିପି ଆପଣଙ୍କ ସହିତ ସେୟାର କରିବି ବୋଲି ଭାବିଲି ଭିଡ଼ିଓଟାକୁ ଷ୍ଟାର୍ଟ କରିଦିଏ। ତ ରେସିପିଟା ବି ପକାଇଦେବି ଆପଣମାନେ ଦେଖିବେ। ତ ରେସିପି କରିବା ପାଇଁ କିଛି ପରିବା ଆଣିବାର ଥିଲା ତ ମୁଁ ଯାଇଥିଲି ଏଠି ଜଣେ ଖୁଡ଼ିଙ୍କ ଘର ବିକ୍ରି କରୁଥିଲେ ତ ତାଙ୍କ ଘରକୁ ଗଲି ପରିବା ଧରିକି ଆସିଲି ଛଚିନ୍ଦ୍ରା ଆଉ ଜହ୍ନି। ଛଚିନ୍ଦ୍ରା ଜହ୍ନି କାଟିଦେଲି ତାପରେ ତାକୁ ସନ୍ତୁଳା ଦେଲି। ସନ୍ତୁଳା ଦେଇ ତାକୁ କାଢ଼ି ଦେଇକି ତାପରେ ତେଲ ଆଉ ଫୁଟଣ ଦେଇଦେଲି ସେ ଲଙ୍କା ଦେଲି। ତାପରେ ପଣସ ମଞ୍ଜି ଦେଇ ଭାଜିଦେଲି। ଯେଉଁ ଛଚିନ୍ଦ୍ରା ଆଉ ଜହ୍ନି ଆଳୁ ଯେଉଁ ପଣସ ମଞ୍ଜିର ଗୋଟେ ରେସିପି। ତାପରେ ତାକୁ ପଣସ ମଞ୍ଜି ହେଇଗଲାଠୁ ମସଲା ଜିରା ସୋରିଷ ଆଉ ପିଆଜ ରସୁଣ ଗ୍ରାଇଣ୍ଡର କରି ରଖିଥିଲି ତ ତାକୁ ଦେଇଦେଲି। ତାପରେ ପଣସ ମଞ୍ଜି ସିଝିଗଲାଠୁ ଛଚିନ୍ଦ୍ରା ଆଉ ଜହ୍ନି ସନ୍ତୁଳି ରଖିଥିଲି ତାକୁ ବି ଦେଇଦେଲି। ଦେଇକି ତାକୁ ଟିକେ ଘୋଡ଼େଇ ଦେଲି। ସେ ସବୁ ସିଝିଗଲାଠୁ ତାକୁ ଏମିତି ଘାଣ୍ଟି ଦେଲି। ଦେଖନ୍ତୁ ଲାଷ୍ଟ ଲୁକ୍ ତାର କେମିତି। ତ ୟା ରେସିପିଟା ବହୁତ ଟେଷ୍ଟି ତ ମୋତେ ତ ବହୁତ ଭଲ ଲାଗେ। ସିରିୟସଲି ମୋତେ ଏଇ ରେସିପି ବହୁତ ଭଲ ଲାଗେ ପଖାଳ ସହିତ ତ ମୁଁ ପଖାଳ ବି ବାଢ଼ି ଆଣିଲି ଖାଇବା ପାଇଁ। ପଖାଳ ସହିତ ସେ ରେସିପି ବହୁତ ଟେଷ୍ଟ ଲାଗେ ତ ମୁଁ ଖାଇଦେଲି। ଖାଇଦେଇକି ମୋ ବେଡ଼ରୁମ୍ଟା ବହୁତ ମାନେ ଅସନା ହେଇଥିଲା ତାକୁ 2-3 ଦିନ ହେଲା ଛାଡ଼ି ନଥିଲି ଦେହ ଖରାପ ନଥିଲି ମୋର ଅନ୍ଧୁମନ୍ଧ ହେଇଯାଇଥିଲା। ମୁଁ ଯାଇଥିଲି ତାକୁ ଝଡ଼ାଝଡ଼ି କଲି। ତ ଏଇ ଯେଉଁ ଦୁଇଟାଙ୍କ ଫଟୋ ମୁଁ ଦେଖୁଛି କମେଣ୍ଟରେ କହିବେ ସେ କିଏ। ତ ଝାଡ଼ି ଝୁଡ଼ା ସାରିଲା ପରେ ଦେଖନ୍ତୁ ଗୁଡଲୁ ତା ସାର୍ଟ ପ୍ୟାଣ୍ଟ କେମିତି ସବୁ ଅସନା କରି ପକାଇଥିଲା। ତାପରେ ବେଡ଼ସିଟ୍ ଚେଞ୍ଜ କଲି। ଚେଞ୍ଜ କରିସାରିକି ମୁଁ ଚାଲି ଲଞ୍ଚ କରିବାକୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ ସେୟାର କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ସବସ୍କ୍ରାଇବ୍ ବି ଜଲ୍ଦି କରିଦେବେ।